ବର୍ଷା ପାଗ ଦେଖି ଆଜି ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଖାଇବାକୁ ଇଚ୍ଛା ହେଲା। ତ ବାରିଆଡ଼କୁ ପଳେଇଗଲି। ଫ୍ରେଶ୍ ଭେଣ୍ଡି ଗୁଡ଼ାକ ତୋଳିକି ପ୍ରାୟ 250 ପାଖାପାଖି ନେଇ ଆସିଲି। ତାକୁ ଆଣି କଂସେ ପାଣିରେ ଭଲ ଭାବରେ ପକାଇ ଧୁଆଧୁଇ କରିଦେଲି। ଆଉ ତାକୁ କ'ଣ କଲି ନା ଗୋଟେ ଭେଣ୍ଡିକୁ 3 ପିସ୍ କରିକି କାଟିଦେଲି। ଭେଣ୍ଡି ସବୁଗୁଡ଼ା କାଟି ସାରିଲା ପରେ ତାକୁ ଗୋଟେ ଥାଳିରେ ରଖିଦେଲି। ଆଉ କିଛି ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ କାଟିକି ଧୁଆଧୁଇ କରିକି ରଖିଦେଲି। ଆଉ 3-4 ଖଣ୍ଡ ଆମ୍ବୁଲ ବି ସେଥିରେ ପକେଇବି ବୋଲିକି ଆଣିକି ରଖିଦେଇଥିଲି। ଆଉ ତାପରେ ପିଆଜ, ଗୋଟେ ରସୁଣ, ଜିରା, ସୋରିଷ ଆଉ ଲଙ୍କା ପାଉଡ଼ର ଦେଇ ଗୋଟେ ଭଲ ପେଷ୍ଟ ବନେଇ ଦେଇଥିଲି। ଆଉ ତାପରେ ଗ୍ୟାସ୍ ଅନ୍ କରି ବସେଇଦେଲି କଡ଼େଇ। ଆଉ ତାଥିରେ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଇଗଲା ପରେ ସେଥିରେ ଭେଣ୍ଡିକୁ ସବୁ ପକେଇ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ଦେଇଥିଲି। ଆଉ ପୁଣି ସେଇ ସେମ୍ ତେଲରେ ପୁଣି ଆଳୁ ଗୁଡ଼ାକ ସବୁ ପକେଇ ଦେଇଥିଲି। ଆଉ ତାକୁ ବି ଟିକେ ଭଲସେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ବି ଟିକେ ଭାଜିଲି। ଆଉ ଭାଜିକି ତାକୁ କାଢ଼ିଦେଲି। ପୁଣି ଆଉ ଥରେ ସେ ସେମ୍ ତେଲରେ ଟିକେ ପଞ୍ଚ ଫୁଟଣ ଦେଇଦେଲି। ତ ପଞ୍ଚ ଫୁଟଣ ଦେଲା ପରେ ତା ଦେହରେ ସେ ଯେଉଁ ମସଲା କରି ରଖିଥିଲି ପକେଇଦେଲି। ଆଉ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଥିଲି। ହଳଦୀ ଆଗରୁ ପକେଇଥିଲି ମସଲାରେ। ତାପରେ ଆମ୍ବୁଲ ପକେଇ ତାକୁ କଷିଲି ଟିକେ। ତାପରେ ସେ ମସଲାରେ ସେ ଭଜା ଆଳୁକୁ ପକେଇକି ଆଉ ଟିକେ କଷିଦେଲି। ତ କଷି ସାରିଲା ପରେ ସେଥିରେ କ'ଣ କଲି ନା ଟିକେ ହାଲକା ପାଣି ଦେଇଦେଲି, ଯେତିକି ଝୋଳ ଦରକାର। ତ ପାଣି ଦେଇଦେଲି, ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଯେତେବେଳେ ସେ ଟିକେ ଫୁଟିଲା ଆଉ ଆଳୁ ଗୁଡ଼ାକ ହାଲକା ସିଝିଗଲା ସବୁ, ସେଥିରେ କ'ଣ କଲି ନା ଭାଜିକି ଯେଉଁ ଭେଣ୍ଡି ସବୁ ରଖିଥିଲି ପକେଇଦେଲି। ଆଉ ଟିକେ ସମୟ ପରେ ତାକୁ ମୁଁ ସବୁ ହେଇଗଲା ପରେ କାଢ଼ିଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଚ୍ୟାନେଲକୁ